ନମସ୍କାର। ବିଶ୍ୱଶାଳାର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସର୍ବାନ୍ତ ପ୍ରଭାରେ ସ୍ୱାଗତ। ଆମେ ବିଶ୍ୱଶାଳାର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଆମର ପାରମ୍ପରିକ ଜିନିଷ ସମ୍ପର୍କରେ, ଲୋକ ଉପକରଣ ସମ୍ପର୍କରେ, ଲୋକ ଚଳଣି ସମ୍ପର୍କରେ, ଲୋକ ଧାରା ସମ୍ପର୍କରେ, ଲୋକ ଜୀବନ ସମ୍ପର୍କରେ ଅନେକ କଥା ଉପହାର ଦେଇ ଦେଇ ଆସୁଛୁ। ଆଜିର କାର୍ଯ୍ୟକ୍ରମ ଭିତରେ ଆମେ ସୂଚେଇ ଦେବାକୁ ଯାଉଛୁ ବିଶାକାଠି ସମ୍ପର୍କରେ, ଯେ ବିଶାକାଠିଟି କ'ଣ। ଅତୀତରେ ମଣିଷ ଯେତେବେଳେ ବିଭିନ୍ନ ଦ୍ରବ୍ୟ ବ୍ୟବହାର କରୁଛି, ମେଞ୍ଚେ ମେଞ୍ଚେ କରିଦେଉଛି। ତେଣୁ ପରିମାପର ବ୍ୟବସ୍ଥା ଯେତେବେଳେ ମଣିଷ ଅନୁଭବ କଲା, ତାହେଲେ ଆମର କଠିନ ପଦାର୍ଥ ଅଛି, ତରଳ ପଦାର୍ଥ ଅଛି ଏବଂ ତରଳ ପଦାର୍ଥ ମାପ ପାଇଁ ସେ କ'ଣ କରିଛି ନା କଳା ବ୍ୟବହାର କରୁଛି। ତେଣୁ କଠିନ ପଦାର୍ଥର ପରିମାପ ପାଇଁ ସେ ବ୍ୟବହାର କରିଛି ବିଶାକାଠି, ଯେଉଁଟା ଆମେ ଏଠି ଆପଣମାନଙ୍କୁ ଦେଖାଉଛୁ, ହାତ ତିଆରି ବିଶାକାଠି। ଏଇଟା ହେଉଛି ବିଶାକାଠିର ପଲା, ଏଇଟା ହେଉଛି ତାର ଓଜନ ଯନ୍ତ୍ରାଂଶ, ଏଇଟା ହେଉଛି ବିଶାକାଠିର ଯେଉଁ ମାପ ରସି। ବିଶାକାଠିର ଯେଉଁ ମାପ ରସି ଭିତରେ ଆମେ କାହିଁକି ଏକଥା କହୁଛୁ? ଏଇ ଯେଉଁ ବିଶାକାଠିଟି ଗୋଟିଏ କାଠରେ ତିଆରି ହେଇଥାଏ। ତାର ପ୍ରଥମ ମୁଣ୍ଡଟି, ଅଗ୍ରଭାଗଟି ସରୁ ଏବଂ ଶେଷ ଭାଗଟି ଆପାତତଃ କ୍ରମଶଃ ମୋଟ ହେଇକା ଯାଇଛି। ଏଟା କାରଣ କ'ଣ ହେଉଛି? ଏଇଟା ବି ଗୋଟେ ସରଳ ପ୍ରଜାତିର ଭାରଦଣ୍ଡ ସେତେବେଳେ ମଣିଷ ଉଦ୍ଭାବନ କରିଛି ମାପ ପାଇଁ। ଏଇଟା କ'ଣ କରିଛି? ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଜାଗାରେ ଚିହ୍ନ ଗୋଟିଏ ରଖାହେଇଛି। ଏଇ ଚିହ୍ନ ଧରାଯାଉ ଜଣେ ଚାଉଳ ଓଜନ କରିବ, ଜଣେ ପରିବା ଓଜନ କରିବ, କେତେ ପରିମାଣର ପରିବା ଓଜନ କରିବ, ବିଷାଏ ପରିବା ନେବ। ଜଣେ ବିଷାଏ ଓଜନର ବା ସେରେ ପରିବା ନେବ। ସେରେ ପରିବା ନେଲେ ସେର ଆମର ବାପ ଆମର ବର୍ତ୍ତମାନ କିଲୋଗ୍ରାମ ଅଛି, ସେତେବେଳେ ଥିଲା ସେର। ତେଣୁ ସେର ବାପ ଏ ପଥରଟି ପକେଇଦେଲା, ଦେଖିଲା କାଠିଟି ଏଇ ଜାଗାରେ ଆମର ରହୁଛି, ସିଧା ରହୁଛି। ସିଧା ରହିବା ଫଳରେ କ'ଣ କଲା ଯେ ପଥରଟି ଉଠେଇଦେଲା। ଉଠେଇ ସେର ପଥରଟି ଉଠେଇ ସାରିଲା ପରେ ତାପରେ କ'ଣ କରୁଛି ନା ପରିବା ହଉ, ଚାଉଳ ହଉ, ଯାହା ଯାହା ଦ୍ରବ୍ୟ ସେ ମାପିକିରି ଦବ, ସେ ମାପ ଦ୍ରବ୍ୟ ଆ ଭିତରେ ପଡ଼ିବ। ଯଦି କାଠିଟି ଏତେ ସ୍ଥିର ରହିଲା, ତାହେଲେ ଠିକ୍ ଅଛି, ମାପ ଠିକ୍ ଅଛି। ଯଦି ଏପଟକୁ ଆସିଲା, ତାହେଲେ ମାପ କମ୍ ଅଛି। ଏପଟକୁ ଆସିଲେ ମାପ ବେଶୀ ଅଛି। ଏଇ ଯେଉଁ କ୍ରମରେ ମାପ କମ୍ ବେଶୀ 2 ସେରରେ ଗୋଟାଏ ମିଶା ହେଉଥିଲା। ତେଣୁ ବିଶା ଓଜନ ପରିମାପର ଯେଉଁ କାଠି, ତାକୁ କୁହାଯାଉଥିଲା ବିଶା କାଠି। ବର୍ତ୍ତମାନ ଭଳି ଦୁଇ ପକ୍ଷିଆ ନିକିତି ନଥିଲା, ଦଣ୍ଡି ନଥିଲା ଆଉ ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ ମଧ୍ୟ ନଥିଲା। ଯେ ଦଣ୍ଡି ପଲା, ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍, ଏସବୁ ତ ଚଳତି ସମୟର ବ୍ୟବସ୍ଥା। କିନ୍ତୁ ବହୁ ଅତୀତରେ ମଣିଷ ଯେତେବେଳେ ଦଣ୍ଡି କଥା ଭାବିନଥିଲା, ଦଣ୍ଡି ପଲା କଥା ଭାବିନଥିଲା, ବିଶାକାଠିର ପଲା କଥା ଭାବିଛି, ବିଶାକାଠିର ପଲାଟି ତିଆରି କରିଛି। ଏବଂ ଏଇ ଯେଉଁ ବିଶାକାଠିଟି ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଏଇ ଯେଉଁ ବିଶାକାଠିଟି କ୍ରମଶଃ ଏଇଟା ମୋଟ, କ୍ରମଶଃ ଏଇଟା ସରୁରୁ ମୋଟ ହେଇକି ଆସିଛି। ଏଇଠି ସବୁ ବିଭିନ୍ନ ପ୍ରକାର ଚିହ୍ନ ଦିଆହେଇଛି: ବିଶା ଚିହ୍ନ, ଅଧବିଶା ଚିହ୍ନ, ସେର ଚିହ୍ନ ଆଉ ଅଧସେର ଚିହ୍ନ। 2 ସେରରେ ଏକ ବିଶା ହୁଏ ଆଉ 2ଟା ଅଧସେରରେ ଗୋଟାଏ ସେର ହୁଏ, 4ଟା ପାରେ ଗୋଟାଏ ସେର ହୁଏ। ତେଣୁ ସେର ଛଟାକି ପରିମାପ ଯେଉଁ ମେଟ୍ରିକ୍ ପଦ୍ଧତିରେ ମାପ ଆସିବା ପୂର୍ବରୁ ଏସବୁ ଥିଲା। ଏବଂ ସେ ଛଟାଙ୍ଗି ମାପରେ ଯେମିତି ପଳାରେ ମାପ କରାହେଉଥିଲା, ବର୍ତ୍ତମାନ ତ ଆସିଲାଣି ତେଲ ମାପ କରିବା ପାଇଁ ଅଲଗା ଅଲଗା ବ୍ୟବସ୍ଥା ଆସିଲାଣି। ଯେ ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ରେ ବେଳେବେଳେ କ'ଣ ହେଉଛି ନା ମାପଟା ଠିକ୍ ଆସୁନି। ବିଶାରେ ମଧ୍ୟ ଆଜ୍ଞା ମାପ ଠିକ୍ ଆସୁନଥିଲା। ବିଶାରେ ଦଣ୍ଡିଦାର ଯେଉଁମାନେ ବିଶା ଧରୁଥିଲେ, ସେମାନେ କ'ଣ କରୁଥିଲେ? ଏଇ ଯେଉଁ ଚିହ୍ନକୁ ଏପଟ ସେପଟ କରି ଯଦି ସୂତା ଦେଲେ, ତାହେଲେ ଓଜନ ମଧ୍ୟ କମ୍ ବେଶୀ ହେବ। ତେଣୁ ଆମର ଯେଉଁ ସେରକ ଜିନିଷ 5 ପା ବୋଲି ଗୋଟେ ଢଗ ଅଛି। ସେରକ ଜିନିଷ 5 ପା କେମିତି? ଯଦି ମହାଜନ କ'ଣ କଲା ନା ତାର ମାପୁଆକୁ ଦେଇ ବିଶା କାଠିରେ ସେରେ ଜିନିଷ କିଣିଲା, ସେଠି କ'ଣ କରୁଛନ୍ତି ନା ତାର ମାପୁଆ ଯଦି ଏଇଟାକୁ ଚିହ୍ନଟାକୁ ଏପଟ ସେପଟ କରିଦେଇଥିବ, ତାହେଲେ 5 ପା ଜିନିଷ, 5 ପା ବୋଇଲେ ଆମର ଆଉ ଅଧା ବା ଆଉ ଚଉଠି ଜିନିଷ ତାର ପଳେଇ ଆସିଥିବ। ମାନେ ଟଙ୍କା 25 ପଇସା ସେ ପାଇବ, 1.256 ପାଉଛି, କିନ୍ତୁ 1 ପଏଣ୍ଟର ଓଜନର ପଇସା ଦେବ, 1.25 ଆଣିବ। ତାକୁ ବିକ୍ରି କଲା ବେଳକୁ ସେ କ'ଣ କରୁଛି ନା 1 ପଏଣ୍ଟ ଦେଖାଉଛି, 7.5 ସେ ତାର ଦେଉଛି। ତେଣୁ ଟଙ୍କା ଆଗରେ ବାରଣା ଆଉ ଟଙ୍କା ଆଗରେ ଟଙ୍କେ ଚାରଣା, ଏଇ କଥା ତାର ଲାଭ କ୍ଷତି ବେଶୀ। ତେଣୁ ମଣିଷ ଏ ଲାଭ କ୍ଷତି ଠକେଇ ଜାଣିସାରିଲା ପରେ ଦଣ୍ଡି ଆବିଷ୍କାର କଲା, ଦଣ୍ଡି ଉଦ୍ଭାବନ କଲା। ଦଣ୍ଡି ଦିହରେ ମଧ୍ୟ ନିଶ୍ଚିତ ତୌଳ କ୍ରମାଗତ ଭାବରେ ହେଇ ଚାଲିଲା। ତେଣୁ ଆପଣମାନଙ୍କୁ ଆମେ ଅତୀତର ଏ ଯେଉଁ ମାପ ପ୍ରଣାଳୀ ସହିତ ଆଜି ଆମେ ସାଧାରଣ ସୂଚନା ଟିକେ ଦେଇଛୁ। ଏ ସୂଚନା ଆଧାରରେ ଆମ ଅତୀତ କ'ଣ ଥିଲା, ମାପ ବ୍ୟବସ୍ଥା କ'ଣ ଥିଲା, ଆପଣମାନଙ୍କୁ ଉଦ୍ୟମ କରିବେ। ଏହି ଅଧ୍ୟାୟର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କର ଭଲ ପାଇବା ଆମ ସହିତ ଅଛୁ ବୋଲି ଆମେ ଆପଣମାନଙ୍କ ସହିତ ଅଛୁ। ତେଣୁ ସେ ଭଲ ପାଇବା ଜାରି ରଖିବାକୁ ହେଲେ ଏଇଟାକୁ ଆପଣ ଆଦର କରନ୍ତୁ, ଗ୍ରହଣ କରନ୍ତୁ ଏବଂ ଆମକୁ ପୃଷ୍ଠପୋଷକତା ସ୍ୱରୂପ ସବସ୍କ୍ରାଇବ୍ କରିବେ ବୋଲି ଆମେ ଆଶା ରଖୁଛୁ। ଆଜିର ଅଧ୍ୟାୟରୁ ବିଦାୟ ନେବା ପୂର୍ବରୁ ଆଗାମୀ ଅଧ୍ୟାୟ ପାଇଁ ଆପଣମାନଙ୍କୁ ସହୃଦୟ ନିମନ୍ତ୍ରଣ ଜଣାଉଛୁ। ଜୟ ଜଗନ୍ନାଥ।